ନମସ୍କାର, ମୁଁ ସତ୍ୟ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ମୁଁ ଆସି ପହଞ୍ଚାଇଛି ଓଳାଶୁଣୀ, ମା ଓଳାଶୁଣୀଙ୍କ ପୀଠରେ ଆଉ ସନ୍ଥ ଅରକ୍ଷିତ ଦାସଙ୍କର ପୀଠରେ। ସନ୍ଥ ଅରକ୍ଷିତ ଦାସ ହେଉଛନ୍ତି ମା ଓଳାଶୁଣୀଙ୍କର ଗେହ୍ଲା, ଆଉ ସେଇଠି ସିଦ୍ଧି ପ୍ରାପ୍ତ କରିଥିଲେ ଆଉ ମା ଓଳାଶୁଣୀ ତାଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ। ଚାଲନ୍ତୁ ଦେଖି ବୁଲିଯିବା ଆମର ଓଳାଶୁଣୀ ପୀଠର ସନ୍ଥ ଅରକ୍ଷିତ ଦାସଙ୍କର ଆଶ୍ରମ ଭିତରେ, ଆଉ ସେ ଯେଉଁଠି ବସି ସାଧନା କରୁଥିଲେ ସେଇ ପୀଠକୁ। ଏ ଓଳାଶୁଣୀ ପୀଠ ଏ ଆରାଧ୍ୟ ଦେବତା ହେଉଛନ୍ତି ମହାପୁରୁଷ ଅରକ୍ଷିତ ଦାସ। ମହାପୁରୁଷ ଅରକ୍ଷିତ ଦାସ ସେ ହେଉଛନ୍ତି ବ୍ରହ୍ମବଦ୍ଧ ସନ୍ନ୍ୟାସୀ। ଓଳାଶୁଣୀ ପୀଠ ହେଉଛି ସର୍ବକ୍ଷମ ସମଧ୍ୟ ପୀଠ, କାହିଁକି ନା ତାଙ୍କ ଦର୍ଶନ ଲେଖିଛନ୍ତି, ତାଙ୍କ ମହିମଣ୍ଡଳ ଭିତରେ ବି ସେ ଲେଖିଛନ୍ତି, ସମାନ ଦେଖିଲେ ରଖିବୁ ନହେଲେ ଅବଶ୍ୟ ଭଜିବୁ। ତେଣୁ ବସୁଦେବ କୁଟୁମ୍ବ ନ୍ୟାୟରେ ସମସ୍ତଙ୍କୁ ସେ ବ୍ରହ୍ମ ଦୃଷ୍ଟିରେ ଦେଖିଛନ୍ତି। ତେଣୁ ସେ ମହାପୁରୁଷ ଅରକ୍ଷିତ ଦାସଙ୍କର ଦୃଷ୍ଟିରେ ନିର୍ବିକାର କ୍ଷେତ୍ର, କୌଣସି ବିକାର ତାଙ୍କର ନାହିଁ। ତେଣୁ ତାଙ୍କ ଦୃଷ୍ଟିରେ ସବୁ ସମାନ। ଆମର ଏଠିକି ମୁସଲିମ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ପାର୍ସୀ, ହିନ୍ଦୁ ସମସ୍ତ ତାଙ୍କ ଆଶ୍ରିତ, ସମସ୍ତ ତାଙ୍କର ଭକ୍ତ ସମସ୍ତଙ୍କୁ ଆସିବାକୁ ଏଠି ଅନୁମତି ଦେଇଛନ୍ତି। ତେଣୁ ଏଠି କୌଣସି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏକ ସବ ଧର୍ମର ପୀଠ ହିସାବରେ ପରିଗଣିତ ହେଇଛି। ଦେଖିଲି ମକର ମାସ କୃଷ୍ଣ ପକ୍ଷ ତିଥି ଏକାକାର ରହି ସବୁ ଶୋଭା ଏକାଦଶୀ ଧ୍ୱନିକି ଜାଗିଣ ତହିଁ ରହିଲେ ନିଶ୍ଚିନ୍ତ ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ମକର ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ସିଏ ମହାପ୍ରଭୁଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଅଙ୍ଗରେ ବିଲୀନ ହେବା ପାଇଁ ସେ ଜୀବିତ ଅବସ୍ଥା ଥିବାବେଳେ ସେ ଇଚ୍ଛା ପ୍ରକଟ କରିଥିଲେ ଏବଂ ତାଙ୍କର ଇଚ୍ଛାକୁ ବି ମହାପ୍ରଭୁ ସାର୍ଥକ କରି ରଖିଥିଲେ। ଆଗାମୀ ଓଳାଶୁଣୀ ମେଳାରେ ସେ ମାଘ ମାସ କୃଷ୍ଣ ପକ୍ଷ ଏକାଦଶୀରେ ଜାନୁଆରୀ 20 ତାରିଖରେ ପଡ଼ିଥାଏ। ସେ 10 ଦିନ ବ୍ୟାପୀ ଯେ ପାଳନ କରାଯାଇଥାଏ। ସେ ମହାପ୍ରଭୁ ପ୍ରଭୁଙ୍କୁ ବର ମାଗିଥିଲେ, ମୋ ତୋ କ୍ଷେତ୍ର ଦିନେ ମୋ କ୍ଷେତ୍ର ହେବ। ମହାପ୍ରଭୁ ତଥାସ୍ତୁ କହିଥିଲେ ଏବଂ ମହାପ୍ରଭୁ କହିଥିଲେ, ତମେ ଯେଉଁଦିନ ମୋ ଶ୍ରୀଅଙ୍ଗରେ ବିଲୀନ ହେବ ସେଦିନ ମୁଁ ଓଳାଶୁଣୀରେ ପ୍ରବେଶିତ ହେବି। ଏବଂ ସେଇ ଓଳାଶୁଣୀ ମେଳାରେ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ଭକ୍ତମାନଙ୍କୁ ପ୍ରାପ୍ତ ହୋଇଥାଏ। ବିନା ନିମନ୍ତ୍ରଣରେ ଲକ୍ଷାଧିକ ଶ୍ରଦ୍ଧାଳୁ ଏଠି ଆସନ୍ତି, ତାଙ୍କର ସେଇ ପ୍ରଭୁ କୃପା ପାଆନ୍ତି, ସାଧୁଙ୍କର ଆଶୀର୍ବାଦ ଗ୍ରହଣ କରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ଏଠି ଅନୁଷ୍ଠିତ ହୋଇଥାଏ। ଏଠି ଓଳାଶୁଣୀ ଓମ୍ ରାଶିରୁ ଓଳାଶୁଣୀ, ଅର୍ଥାତ୍ ଓଙ୍କାର ଧ୍ୱନି ସଦା ସର୍ବଦା ଏଠାରେ ପ୍ରତିଧ୍ୱନିତ ହେଉଛି, ଗୁଞ୍ଜରିତ ହେଉଛି। ଏଠିକାର ପରିବେଶ ବହୁତ ମଧୁର। ଆଉ ରହିଲା ଏଠିକାର ଯେଉଁ ବଣଭୋଜି ବି ସେପାଖ ସାଇଡ଼ରେ ଅଛି, ଆମର ପ୍ଲେସ୍ ଅଛି, ବଣଭୋଜି ବି ଲୋକମାନେ କରିପାରୁଛନ୍ତି। ଆପଣ ଏଠି ଆସନ୍ତୁ ଆଉ ଏଠିକାର ଭରପୁର ମଜା ନେବେ।